दर्शक बंधु आपण को आम स्वागत करुचु आमर एक आध्यात्मिक कार्यक्रम जो कार्यक्रम आम आपण को देखु आम अंचल रही पीठ गुड़िक बा महापुरुषों पीठ गुड़िक उपरे हुए तो आपण माने अनेक पीठ रही जो विषय आपण मानकर ज्ञान ना कि आपण माने से विषय जानी ना आमे चेष्टा करिवु से भली किछि महापुरुष और से महापुरुष सहित जड़ित किछि पीठ संपर्क रे आपण को अवगत करेबु से पीठर कौन रही महात्मा से पीठरे कौन कार्यक्रम हुए से पीठ कोठी अवस्थित ए सब संपर्क आमे आपण को टिकिनिक जणैबु हमर एई आध्यात्मिक कार्यक्रम माध्यम रे। यही कार्यक्रम प्रथम रूपरेख आम नहींचु एपरी एक पीठ उपर जहाँ हुए तो आपण मैंने जानी नथिबे आपण हुए तो समस्ते जानिचंती पंचसंख्याक विषय पंचसंख्याक विषय कहवा ही आम पाई मूर्खामी हम तेबे आमे एभली एक पीठरे वर्तमान पहुंचीचु से पीठ पंचसंख्याक भली पीठ पंचसंख्याक जो स्वरूप रे से माने लोक मान को दर्शन देउचंती ये जड़े महापुरुष एठी अचंती सीए भी सही स्वरूप रे दर्शन दउचंती किंतु आमे कहि रखुचु सीए पंचसखारे जाउ ना जड़े अनन्य महापुरुष से भली एक पीठरे आमे आज आसी पहुंचीचु तेबे आमे देखिबा से पीठ संपर्क रे एवं से पीठर कौन रही महात्मा कौन रही किए रही से पीठरे से महापुरुष किए आमे आगे प्रथमे आपन को देखैबु आपन सीधा सड़क आमे देखि परिया से महापुरुषों को आमे दर्शक देखिले से महापुरुषों को स्वरूप जे भली पंचसंख्याकर से भली तांकर स्वरूप ये आउ केही नहंती ये समस्ते जानिछंती होउछंती सोहरा महाप्रभु जे कि अबिकल पंचसंख्याक परि रहिछंती ए पीठर महात्मा बड़ नियारा तेबे आमे ए पीठ संपर्क में जानिया पूर्व आमे जणिया को चाहूचु ए पीठटी रही कटक जिलार टांगी चौधार ब्लॉक रो नपंग पंचायत रो सोहड़ा महापुरुषों पीठ जोटा आपण माने देखिले ए पीठर महात्मा बड़ नियारा निहार रंजन महांती आम बिरल ग्रामवासी आमर सोहरा महापुरुष बहु कालू ये अच्छा बहुत पूर्वपुरुष बापा अजा मैंने भी से जगह पूजा कर आसुले तार महात्मा बहुत अच्छी ओडिशा कहीं बहुत जगार भी बहुत राज्य भी लोक आसिक ठाकुर महात्मा जानी मालिकार भी आमर मालिका अमर झुमर दीपद लेखा भी अच्छी
ତମାଳ ବନରେ ଭକ୍ତ ଅଛନ୍ତି ସୁହଡ଼ା ଗ୍ରାମରେ ଧ୍ୟାନ କରୁଛନ୍ତି। ଏଠି ପଦେ ବି ଲେଖାଯାଇଛି, ମୁଁ ନିଜେ ସେଇଟା ପଢ଼ିଛି। ତମାଳ ବନ କହିଲେ ଆମର ସେଠି ଗୋଟେ ଠାକୁରାଣୀ ଅଛନ୍ତି, ଆରଡ଼େଇ ଠାକୁରାଣୀ, ସେଠି ଭକ୍ତମାନେ ଅଛନ୍ତି। ସୁହଡ଼ା ଗ୍ରାମରେ ଆସି ଧ୍ୟାନ କରନ୍ତି, ସେଠି ଦେବସଭା ହୁଏ। ଆମେ ଛୋଟ ଛୋଟ ପିଲାବେଳୁ ଆମ ବୁଢ଼ୀମା ଜେଜେମାନେ ମୋତେ କହିଛନ୍ତି ଏବଂ ସେ ଆଲୋକ ବି ଆମକୁ ଦେଖାଇଛନ୍ତି। ସେମାନେ ଆସନ୍ତି ଆମ ଗ୍ରାମର ଯେତେ ଗ୍ରାମ ଦେବତୀ ସେମାନଙ୍କୁ ନେଇକିରି ସେମାନେ ନଈରେ ଗାଧାନ୍ତି। ଆମର ସେଠି ଗୋଟେ ବୁଢ଼ୀ ଠାକୁରାଣୀ ଅଛନ୍ତି ଆମ ଗ୍ରାମର ତେରୁଆ ଗ୍ରାମବାସୀ ଗ୍ରାମରେ ଆମର ଯେଉଁ ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀ, ଆମର ସେଠି ଗୋଟେ ଅଛି ଆମର ପୋଖରୀ, ସେଇଟା ବଉଳ ଗାଡ଼ିଆ ବି କୁହାଯାଏ। ସେ ଜାଗାରେ ଆସି ସେମାନେ ସବୁ ଦେବାଦେବୀମାନେ ସେଠି ସ୍ନାନ କରିକିରି ପୁଣି ଯାଆନ୍ତି। ଏବଂ ସେ ଲାଇଟ୍ ବି ଆମେ ଦେଖିଛୁ, ଆମ ମା ମାନେ ବୁଢ଼ୀ ମା ମାନେ ଆମକୁ ଦେଖାଇ ଦେଇଛନ୍ତି ଯେ ଠାକୁରାଣୀ ଆସୁଛନ୍ତି। ଆଉ ଆସିବା ସମୟରେ ତାଙ୍କର ପାଦର ପାଉଁଜି ରୁଣଝୁଣ ବି ଶବ୍ଦ ବି ଆମେ ଶୁଣିଛୁ। ବହୁତ ମାହାତ୍ମ୍ୟ ଅଛି। ଆଜି ଗାଈଟିଏ ହଜିଯାଉ, ଆଜି କିଛି ଅସୁବିଧା ହେଇଯାଉ, ମହାପୁରୁଷଙ୍କୁ ଡାକିକିରି ଯେକୌଣସି ଜିନିଷ ମାନସିକ କଲେ ତାହା ପୂରଣ ହେଇଛି। ଆଉ କିଛି ବର୍ଷ ପୂର୍ବରୁ ସେ ଜାଗାରେ ମନ୍ଦିର ହେବା ପାଇଁ ବହୁତ ମାଳିକା ବର୍ଣ୍ଣିତ ଭକ୍ତମାନଙ୍କୁ ସନ୍ଥମାନଙ୍କୁ ନିର୍ଦ୍ଦେଶ ଆସିଥିଲା ଏ ଜାଗାରେ ଗୋଟେ କିଛି ହେବ। ଏ ଜାଗାରେ ସାଧା ସିଧା ଜିନିଷ ଆପଣ ଖାଲି ଭକ୍ତି ସହିତ ସେଠି ଦର୍ଶନ କଲେ କିଛି ଆପଣଙ୍କ ତନ୍ତ୍ର ମନ୍ତ୍ର ସେଠି କିଛି କାମ କରିବ ନାହିଁ। ସେଭଳି ପୂର୍ବରୁ ଜଣେ କରିଥିଲା, ବହୁତ କ୍ଷତି ବି ହେଇଛି। ମନ୍ଦିର ସେଠି ହେବା ପାଇଁ ବହୁତ କିଛି ଅସୁବିଧା ଥିଲା ଠାକୁରଙ୍କର। ସେଥିପାଇଁ ସେମାନେ ଯେଉଁମାନେ ସବୁ ଭକ୍ତ ଅଛନ୍ତି ଠାକୁରଙ୍କର ସେମାନଙ୍କୁ ନିର୍ଦ୍ଦେଶ ବି ହେଇଥିଲା ଏ ଜାଗାରେ ଗୋଟେ ମନ୍ଦିର ହେବ। ତାର କ'ଣ ଅସୁବିଧା ସୁବିଧା ଥିଲା ସେମାନେ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାକୁ ପ୍ରତିକାର କରିକି ମନ୍ଦିର ପାଇଁ ଆଗେଇ ଆସିଥିଲେ। ମନ୍ଦିର ପ୍ରତିଷ୍ଠା ହେଇଛି, ଠାକୁରଙ୍କୁ ଜୀବନ୍ୟାସ ଦେଇଛି। ଆପଣ ସେ ବିଷୟରେ ଯେଉଁ ମନ୍ଦିର ଆମର ପ୍ରଥମ ବର୍ଷ ଆଜିକି 7 ବର୍ଷ ହେଇଗଲା, 7 ବର୍ଷ ତଳେ ମନ୍ଦିର ପ୍ରତିଷ୍ଠା ସବୁ କାମ ସରିଲା ପରେ 3 ଦିନ ଯଜ୍ଞ ହେଇଥିଲା। ଯଜ୍ଞ ସରିଲା ପରେ ରାତିରେ ଆମେ ଆମ ପିଲାମାନେ ଖାସ୍ କରି ଆମ ଜନକଲ୍ୟାଣ ଯୁବକ ସଂଘର ଆମ ବିରଳ ମହାନ୍ତି ସାହିର ପିଲାମାନେ ଏସବୁ ଦାୟିତ୍ୱ ନିଅନ୍ତି। ସୋହଡ଼ା ମେଲଣ, ସୋହଡ଼ାର ଯଜ୍ଞ, ସେଇଦିନ ରାତିରେ ଆପଣ ବିଶ୍ୱାସ କରିପାରିବେ ନାହିଁ, ଏଭଳି ବାସ୍ନା ଆସିଲା, ଚନ୍ଦନ ଅଙ୍ଗୁର ବାସ୍ନା, ଖାଲି ପବନ ବେଳେ ମହକି ଚାଲିଥାଏ। ଆପଣ ଧୈର୍ଯ୍ୟ ଧରିପାରିବେନି। ମହାପୁରୁଷ ବହୁତ ପୂର୍ବରୁ ଅଛନ୍ତି, ବହୁତ ତାଙ୍କର ଖ୍ୟାତି ଅଛି। ଏ ଅଞ୍ଚଳରେ ଆଜି ସେ ରାସ୍ତା ସେଠି ନଥିଲା, 10 ଖଣ୍ଡ ମୌଜା ସିଏ ମିଡିଲ୍ ପୋଜିସନରେ ଠାକୁର ଅଛନ୍ତି। ସେମିତି ସୋହଡ଼ା ମେଲଣ ଟାଇମ୍ରେ ଆପଣଙ୍କ ବିଶ୍ୱାସ କରିବେ, ଯୁଆଡ଼କୁ ଲକ୍ଷ୍ୟ କରୁଥିବେ ଚାରିଦିଗ ଲୋକ ଆସୁଥିବେ ଯାଉଥିବେ ସକାଳୁ। ମାତ୍ର 5-6 ଘଣ୍ଟାର ଯାତ୍ରା, ଏତେ ଦୋକାନ ବଜାର ବସନ୍ତି। 5-6 ଘଣ୍ଟା ଭିତରେ ସେମାନଙ୍କର ଭଲ ବେପାର ବି ହେଇଯାଏ ଏବଂ ଲୋକ ଶାନ୍ତିରେ ବି ଯାଆନ୍ତି। ବହୁତ ଠାକୁରଙ୍କ ମାହାତ୍ମ୍ୟ ଅଛି। ସେ ପ୍ରତି ଯଦି ସରକାରଙ୍କର କିଛି ଧ୍ୟାନ ଦିଆଯାଏ ଏଇଭଳି ଅନୁଷ୍ଠାନ ପାଇଁ, ଆମର ଆଜି ଟୁରିଜିମ୍ର ଯେଉଁ ପ୍ରୋଗ୍ରାମ ଚାଲିଛି ଆମର ସରକାରଙ୍କର, ଏ ଜାଗାର ବି ଉନ୍ନତି ହେବା ସହିତ ଏ ଗ୍ରାମବାସୀ ଏବଂ 10 ଖଣ୍ଡ ମୌଜାର 10 ଖଣ୍ଡ ପଞ୍ଚାୟତର ଲୋକମାନେ ଉପକୃତ ବି ହୋଇପାରିବେ। ବହୁତ ଦୂରରୁ ବି ଭକ୍ତମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରି ଠାକୁରଙ୍କର କୃପା ଲାଭ କରି ମନସ୍କାମନା ପୂରଣ କରି ବି ଯାଉଛନ୍ତି। आज कौन आम से जड़े महापुरुष थे सिद्ध महापुरुष जहाँकि तांक भितर कौन भूल भटका कौन किए जी भ्रांत धारणा पहुँचला सी रही पारती सूर्यपोतई जाए बसवे सूर्यपोतई सेवा करेंगे कौन सूर्यपोतर कथा कहे किसी समय बसवे कौन मनर प्राणी नहीं जाए पहुँचले से बस पारे बस पारती तेणुक समस्त से आम मानि आसू आम बापा बाबा को मानि आसते आम जेजे मानी आम भी मानि आस एमती परंपरा आमर जो उत्तराधिकारी आसे मानु था हाँ से महापुरुष जय हो महापुरुष जुग जुग कृति प्रशंसा कर महापुरुष प्रथम हूँ मकर संक्रांति में आम ग्रामवासी समस्ते आउ जड़े के कौन साईर कई जन व्यक्ति भद्र व्यक्ति जमीबाड़ी कौन अच्छी भावुँ आम सठिक जानू से उद्योगतार आम जा समय पहुँचती सम अनुष्ठान हुए मकर चाउल भोग ठाकुर प्रथम तापर खीरी खिचड़ी ला हुए प्रसाद पाई आसू आ जहाँ टी भी हेले आम महापुरुष पाखे पहुँचू महापुरुष बहुत कृति आम मुहर बखाणी पार।
ଋଷ୍ୟାନନ୍ଦ ନାୟକ। ଷୋହଳା ମହାପୁରୁଷ କିଏ ଏବଂ କ'ଣ ତାଙ୍କର ରହିଛି ଇତିହାସ? ଷୋହଳା ମହାପୁରୁଷଙ୍କ ବିଷୟରେ କହିବାକୁ ଗଲେ ବାପା ଆମର କହନ୍ତି ଯେ ସେଠି ପ୍ରତ୍ୟେକ ଦିନ ଦେବଦେବୀଙ୍କର ସଭା ହୁଏ। ତାର ଚାକ୍ଷୁଷ ପ୍ରମାଣ ମୁଁ ଛୁଆ ହେଇଥିଲି ଦିନେ ଆମ୍ବ ଗୋଟିବାକୁ ଆଇଛି। ରାତିରେ ଆମେ ସେଇ ଠାକୁରାଣୀଙ୍କ କରରେ ଗୋଟେ ଗୁରୁଡ଼ି ଆମ୍ବ ଗଛ ଅଛି, ସେଠିକି ଆଇଛୁ ଆମ୍ବ ଗୋଟିବା ପାଇଁ। କିନ୍ତୁ ସେଇ ଅବସରରେ ମା ଯେଉଁ ଦେବ ସଭାରୁ ସେ ଫେରୁଛନ୍ତି। ଯେତେବେଳେ ଫେରୁଛନ୍ତି ଆମେ 2-3 ଭାଇ ଆସିଥିଲୁ, ବଡ଼ ପୁଅ ଭାଇ, ଦାଦା ପୁଅ ଭାଇ, ଏମିତି ଆମେ ଛୋଟ ପିଲା। ସେଠି ଠାକୁରାଣୀ ଆସିଗଲେ, ମୋର ଗୋଟେ ଭାଇ ତାକୁ ଅନ୍ଧର କଣା, ସେ କହିଲା ଯେ ଆରେ ମୋତେ ଦେଖା ହେଉନି। ଆଉ ଜଣେ ପଳେଇଲା। ମୁଁ କହିଲି ମୋର ସେଠି କାହିଁ ଠାକୁରାଣୀ ମହାପୁରୁଷ ଉଦୟ କଲେ, କ'ଣ ମା କ'ଣ ପୁଅକୁ ଖାଇଯିବ? ଆମେ ସେଇ ବଣରେ ବାବୁ ନ ଭାଇକିରି ପଡ଼ିଗଲୁ। ଛୋଟ ପିଲା, ଆଖି ମିଞ୍ଜି ମିଞ୍ଜି ହେଇଯାଉଛି। ଆପଣମାନେ ଯୁବକ ବିଶ୍ୱାସ କରିବେନି, ମାନେ ସେ ବଣ ଦେହରୁ ସୋରିଷ ଗୋଟେ ଆଣିବେ, ମାଆଙ୍କର ଏତେ ଲାଇଟ୍। ତେଣୁ ଆମେ ବାପାଙ୍କ କଥାକୁ ସ୍ୱୀକାର କଲୁ ଯେ ପ୍ରକୃତରେ ମହାପୁରୁଷଙ୍କ ପାଖରେ ଦେବାଦେବୀଙ୍କର ସଭା ଦୈନିକ ହୁଏ। କିନ୍ତୁ ଆମର ଏଠି ଆମ ଏ ଅଞ୍ଚଳର ସମସ୍ତଙ୍କର ବିଶ୍ୱାସ, ଯଦି କାହାର କ'ଣ ଅସୁବିଧା ହେଇଛି, କିଛି ଜିନିଷ ହଜିଯାଇଛି, ମହାପୁରୁଷଙ୍କୁ ଗଞ୍ଜେଇ ଭୋଗ ଦିଆଯାଏ। ସେ ଗଞ୍ଜେଇ ଭୋଗ ଜାତି ଦେଲେ ଆମକୁ ଜିନିଷ ମିଳିଯାଏ। ଆପଣ ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ଶଶିକାନ୍ତ ମହାନ୍ତି, ଘର ବିରଳ। ଏଇ ଯେଉଁ ପୀଠଟି ରହିଛି, ଏଇଟା କଟକ ଜିଲ୍ଲାରୁ ମନେ କରନ୍ତୁ କେଉଁଠୁ ଲୋକ ଆସିବେ, ସେ କେମିତି ଆସିବେ, ଆର ରାସ୍ତାଟା କ'ଣ? ଆଗରୁ ତ ଆଜ୍ଞା କିଛି ନଥିଲା, ବଣ ଜଙ୍ଗଲ କଟକରୁ ଆସିଲେ ଆମର ବ୍ରିଜଠୁ ଓହ୍ଲେଇକିରି ଆସିବେ। ବିରଳ ପାଖରେ ଯେଉଁ ପୋଲ ଅଛି, ସେଇ ପୋଲରୁ ଇଏ ହେଇକିରି ସିଧା ଯିବେ ମନ୍ଦିର ପାଖକୁ। ଆଉ କ'ଣ ରହିଛି ପୀଠର ମାହାତ୍ମ୍ୟ? ଆଗରୁ ଆଜ୍ଞା ଆମେ ତ ବହୁ ଇଏର ମନ୍ଦିର, ଆମ ପିଲାବେଳୁ ଆମେ ଦେଖୁଛୁ, ସେ ମନ୍ଦିର ନଥିଲା, ଖାଲି କଣ୍ଟା ବଣ ଭିତରେ ଠାକୁର ଥିଲେ, ନିମ ଗଛ ମୂଳରେ ଥିଲେ। ତାପରେ ସେଠି ଆମର ଗୋଟେ ଷୋହଳା ମେଲଣଟିଏ ହୁଏ ଦୋଳ ପୂର୍ଣ୍ଣିମାକୁ, ଆଉ ଅନ୍ୟ କିଛି ମକର ସଂକ୍ରାନ୍ତି ଗୋଟେ ମହୋତ୍ସବଟିଏ ହେଉଥିଲା। ମାନେ ରାସ୍ତାଘାଟର କିଛି ସୁବିଧା ନଥିଲା, ଆମେ ସେ ବିଲ ବାଟ କଣ୍ଟା ବଣ ଦେଇ ଯାଇକିରି ମହୋତ୍ସବ ହେଉଥିଲା, ଯାତ୍ରାଟି କରୁଥିଲୁ ସଫାସଫି କରିକିରି। ଏବେ ଆଜ୍ଞା ଆମର ଏଇ ଜନକଲ୍ୟାଣ ଯୁବକ ସଂଘ ଇଏରେ ସେ ବର୍ତ୍ତମାନ ସେଠି ମନ୍ଦିରଟି ତିଆରି ହେଇଛି, ଏବଂ ସେଠି ଚାଚିରି ନଥିଲା, ଚାଚିରିଟି ବିମାନ ବସିବା ପାଇଁ ତିଆରି ହେଇଛି। ଜୋରରେ ପୋଲଟିଏ ନଥିଲା, ସେ ପୋଲଟି କରାହେଇଛି। ଆମର ଯେତେବେଳେ MLA ଥିଲେ ଧର୍ମାନନ୍ଦ ବେହେରା ମହୋଦୟ ଥିଲେ, ସେତେବେଳେ ତାଙ୍କ ଇଏରେ ପ୍ରଚେଷ୍ଟାରେ ସେ ପୋଲଟି ତିଆରି ହେଇଛି। ଆମ କୃଷ୍ଣଚନ୍ଦ୍ର ଦାସ ଯିଏ ଆମ ଗ୍ରାମର ସମାଜସେବୀ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ବି ରାସ୍ତାଟି ବର୍ତ୍ତମାନ ହେଇଗଲାଣି। ଆପଣ ତ ଆଜି ଦେଖିଲେ ଷୋହଳା ମହାପୁରୁଷଙ୍କ ପୀଠ ଏବଂ ଜାଣିଲେ ସେହି ମହାପୀଠର ବା ମହାପୁରୁଷଙ୍କର କ'ଣ ରହିଛି ମହାତ୍ମ୍ୟ। ଆମେ ଏଇଭଳି ଆମର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖାଇବୁ ଆମ ଅଞ୍ଚଳରେ ରହିଥିବା ମହାପୁରୁଷ ଓ ତାଙ୍କ ସହିତ ସମ୍ପୃକ୍ତ ଥିବା ପୀଠ ଓ ପୀଠର ମହାତ୍ମ୍ୟ ସମ୍ପର୍କରେ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆମ ଅଞ୍ଚଳରେ ରହିଥିବା ସମସ୍ତ ପୀଠଗୁଡ଼ିକ ସମ୍ପର୍କରେ ଆପଣଙ୍କୁ ଜଣାଇବୁ ଏବଂ ସେ ପୀଠର କ'ଣ ରହିଛି ମହାତ୍ମ୍ୟ ଏବଂ ମାଳିକା ସହିତ କ'ଣ ରହିଛି ତାର ସମ୍ବନ୍ଧ।